ଯଦି ଆପଣ ଜଣେ ମହିଳା କିମ୍ବା ଝିଅ, ତେବେ ମୁଁ ଆପଣଙ୍କୁ ଶିବଙ୍କର ଏପରି ଏକ ଉପାୟ କହୁଛି, ଯାହା ଆପଣଙ୍କୁ କେହି କହିନଥିବେ। ଆପଣ ସେହି କାମଟି କରନ୍ତୁ। କୌଣସି ବି ମହିଳା କିମ୍ବା ଝିଅ ଯଦି ଏହି ଉପାୟଟି କରିଦିଅନ୍ତି, ତେବେ କେବେ ବି ତାଙ୍କ ଆଖିରେ ଲୁହ ଆସିବ ନାହିଁ। ଶିବଜୀ ତାଙ୍କ ଉପରେ କୃପା ବଜାୟ ରଖିବେ। ଏହା ବୁଝି ନିଅନ୍ତୁ ଯେ ଆପଣ ଯାହା ଚାହିଁବେ, ତାହା ହିଁ କରିବେ। ଆପଣଙ୍କୁ କୌଣସି ଜିନିଷରେ କଷ୍ଟ ହେବ ନାହିଁ। ଆପଣ ଶିବଲିଙ୍ଗରେ ଜଳ ତ ଅର୍ପଣ କରୁଥିବେ ନା? ଗୋଟେ କାମ କରନ୍ତୁ। ଯେଉଁ ଜଳାଧାରୀ ଅଛି, ତାହାର ମଧ୍ୟଭାଗରେ ଅଶୋକ ସୁନ୍ଦରୀଙ୍କର ବାସ ଅଛି। ସେଠାରେ ଆପଣଙ୍କୁ କ'ଣ କରିବାକୁ ହେବ? ଗୋଲାପ ଫୁଲ ନେଇକି ଯିବେ, ସେଥିରେ ଅଳ୍ପ କିଛି ଚାଉଳ ରଖିବେ ଏବଂ ଏହି ଜିନିଷ ଗୁଡ଼ିକୁ ନେଇ ପ୍ରଥମେ ଆପଣ ଅଶୋକ ସୁନ୍ଦରୀଙ୍କୁ ସ୍ପର୍ଶ କରାଇବେ। ତାପରେ ଆପଣ ମହାଦେବଙ୍କୁ ଅର୍ପଣ କରିବେ ଏବଂ ପୁଣି ଥରେ ଆପଣଙ୍କୁ ତାପରେ କ'ଣ କରିବାକୁ ହେବ? ଜଳ ଅର୍ପଣ କରିଦେବାକୁ ହେବ, ସେଇଟା ବି ଏକ ଧାରରେ। ନିଜ ମନର ସବୁ ଦୁଃଖ କଷ୍ଟ, ଯାହା ବି ସମସ୍ୟା ଅଛି, ଜଳ ଅର୍ପଣ କରୁ କରୁ ମହାଦେବଙ୍କୁ କହି ଚାଲିବେ। ମହାଦେବଙ୍କ ପାଖରେ ଏତେ ଶକ୍ତି ଅଛି। ସେ ଅଶୋକ ସୁନ୍ଦରୀଙ୍କୁ ଶିବ ପୁରାଣରେ ଏହି କଥା କହୁଥିବାର ଦେଖାଯାଇଛି ଯେ ସେ କହିଛନ୍ତି, ଯିଏ ବି ମହିଳା ବା ଝିଅ ଏହିଭଳି ଭାବରେ ଯଦି ଆମ ପାଖରେ କୌଣସି ଅକ୍ଷତ କିମ୍ବା ଗୋଲାପ ଫୁଲ ସ୍ପର୍ଶ କରାଏ, ତେବେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯିବ ଏବଂ ସେହି ଝିଅ କେବେ ବି ବ୍ୟତିବ୍ୟସ୍ତ କିମ୍ବା ହଇରାଣ ହେବ ନାହିଁ, ତା ଆଖିରେ କେବେ ଲୁହ ଆସିବ ନାହିଁ। ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।